ଆଜି ମୁଁ ଆପଣଙ୍କୁ କିଛି ବହି ସିଲେକ୍ଟିଭ୍ ବୁକ୍ସ କହୁଛି ଯେଉଁଟାକି ସବୁ ପରୀକ୍ଷା ପାଇଁ ଉପାଦେୟ UGC ନେଟ୍ SSB OPSC ଆଉ ସବୁଗୁଡ଼ିକ ଆପଣ ଅନ୍ଲାଇନ୍ରେ ପାଇଯିବେ। ଡକ୍ଟର ଇମ୍ତିଆଜ ଶାହାଙ୍କର ଓଡ଼ିଆ ଭାଷା ସହିତ ବହୁ ବିକଳ୍ପ ପ୍ରଶ୍ନୋତ୍ତର 15,000 ଅଧିକ କ୍ୱେଶ୍ଚିନ୍ ଅଛି। ଓଡ଼ିଆ ସାହିତ୍ୟର କ ଖ ଗ ସୁରେନ୍ଦ୍ର କୁମାର ମହାରଣା ଜ୍ଞାନରଞ୍ଜନ ପଣ୍ଡା, ଓଡ଼ିଆ ସାହିତ୍ୟ ଡକ୍ଟର ପ୍ରାଚୀଭୂଷଣ ତ୍ରିପାଠୀଟା ସ୍ପେଶିଆଲି PG ଏଣ୍ଟ୍ରାନ୍ସ ପାଇଁ, SSB ଓଡ଼ିଆ ଯେଉଁଟା ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି ରେନ୍ବୋ ପବ୍ଲିକେସନ୍ର, ଓଡ଼ିଆ ସାହିତ୍ୟର ଇତିହାସ ସୁରେନ୍ଦ୍ର କୁମାର ମହାରଣା ନିଶ୍ଚୟ ପଢ଼ନ୍ତୁ ଡିଟେଲ୍ସରେ, ଓଡ଼ିଆ ସାହିତ୍ୟ ଜ୍ଞାନକୋଷ ଯେଉଁଟା ସ୍କ୍ରିନ୍ରେ ଦେଖିପାରୁଛନ୍ତି ସବୁ ପରୀକ୍ଷା ପାଇଁ ବୃତ୍ତିଗତ ପରୀକ୍ଷା, ସାହିତ୍ୟ ସୁରଭି ପବିତ୍ର ଦାସ ସବୁ ପରୀକ୍ଷା ପାଇଁ ଆପଣଙ୍କୁ ଦରକାର ପଡ଼ିବ। ପ୍ରାଚୀନରୁ ସାମ୍ପ୍ରତିକ ପ୍ରଫେସର ପ୍ରେମାନନ୍ଦ ମହାପାତ୍ର କାବ୍ୟ କବିତା ଉପରେ ଗୋଟେ ବହୁତ ଭଲ ବହି, ସାହିତ୍ୟ ସ୍ରୋତସ୍ରୋତି ଡକ୍ଟର ଦେବାଶିଷ ପାତ୍ରଙ୍କର ବହୁତ ସାରା MCQ ଆପଣ ଏଇଠୁ ପାଇଯିବେ। UGC ପାଇଁ ସ୍ପେଶିଆଲି SSB PG ଏଣ୍ଟ୍ରାନ୍ସ ଓଡ଼ିଆ ବିଷୟର ଏହି ବହିଟା ଡକ୍ଟର ନାରାୟଣ ସାହୁ ପ୍ରଫେସରଙ୍କ ଦ୍ୱାରା ରଚିତ ଓଡ଼ିଆ ଉପନ୍ୟାସର ସମ୍ପୂର୍ଣ୍ଣ ପରିଚିତି ପାଇଯିବେ। PGT ପାଇଁ ସ୍ପେଶିଆଲ ଆପଣ ପ୍ରିପେୟାର କଲେ ଏହି ବହିଟି ଦେଖନ୍ତୁ। ଓଡ଼ିଆ ସାହିତ୍ୟର ଇତିହାସର ସମ୍ପୂର୍ଣ୍ଣ ଡିଟେଲ MCQ ଆପଣ ଡକ୍ଟର ରବିନାରାୟଣ ମହାରଣାଙ୍କର ବହି, ଓଡ଼ିଆ ଭାଷା ସାହିତ୍ୟର ପରିଚୟ ବହୁତ ସୁନ୍ଦର ଭାବରେ ଆପଣ ସୁବ୍ରତ କୁମାର ପୃଷ୍ଟିଙ୍କର ଏହି ବହି, ଓଡ଼ିଆ କ୍ଷୁଦ୍ରଗଳ୍ପର ଇତିବୃତ୍ତ ପ୍ରଫେସର ବୈଷ୍ଣବ ଚରଣ ସାମଲଙ୍କର ଡିଟେଲ୍ସ ବହି, ଓଡ଼ିଆ ଉପନ୍ୟାସ ସାହିତ୍ୟର ପରିଚୟ ପଠାଣି ପଟ୍ଟନାୟକ ଭୋଳାନାଥ ରାଉତଙ୍କ ଦ୍ୱାରା ରଚିତ, ସାହିତ୍ୟ ଜିଜ୍ଞାସା ଗୋଟିଏ ପ୍ରାକ୍ଟିସ୍ ବୁକ୍ ରମେଶ ଚନ୍ଦ୍ର ବେହେରା ସଂଘମିତ୍ର ମହାପାତ୍ରଙ୍କ ଦ୍ୱାରା ରଚିତ, ଧରା ଓ ଧାରା ଓଡ଼ିଆ କ୍ଷୁଦ୍ରଗଳ୍ପର ପୁରା ଡିଟେଲ୍ସ ଆପଣ ଏଠୁ ପାଇଯିବେ, ସୁନ୍ଦର ବହି। ଆଉ ଅଭିନବ ଜ୍ଞାନସାଗରରେ ଆପଣ ଲେଖକ ପରିଚିତି, ବହିର ନାଁ, ସବୁ ପ୍ରତିଯୋଗିତା ପାଇଁ ବ୍ୟାକରଣ ବି ପାଇଯିବେ। ପ୍ରତିଯୋଗିତା ଓଡ଼ିଆ ସାହିତ୍ୟ ଭାଷା ଓ ବ୍ୟାକରଣ ମହେଶ୍ୱତା ସାହୁଙ୍କ ଦ୍ୱାରା।